ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟାକ୍ ସିଲେଇ ବିଷୟରେ ଜାଣିବା। ତ ଯେଉଁମାନେ ପ୍ରଥମ କରି ସିଲେଇ ଶିଖୁଛନ୍ତି, ସେମାନେ ହୁଏତ ଟାକ୍ ସିଲେଇ ବିଷୟରେ ଜାଣିନଥିବେ। ତେଣୁକରି ଆମେ ଏଥିରେ ଆଜି ଟାକ୍ ସିଲେଇ ଶିଖିବା। ଟାକ୍ ବା ବେଷ୍ଟିଂ ଷ୍ଟିଚ୍, ଯାହା ଦୁଇ ଖଣ୍ଡ କପଡ଼ାକୁ ସିଧା ଭାବରେ ଧରି ରଖି ସିଲେଇ କରାଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ସିଲେଇ କଲାବେଳେ କପଡ଼ା ଆମର ଏପଟ ସେପଟ ହୋଇନଥାଏ ଏବଂ ମେସିନ୍ରେ ସିଲେଇ କରି ସାରିଲା ପରେ ଆମେ ତାହାକୁ ସହଜରେ କାଢ଼ି ମଧ୍ୟ ଦେଇଥାଉ। ପ୍ରଥମେ ଛୁଞ୍ଚିରେ ସୂତାକୁ ଗୋଳାଇ ସୂତାର ଏକ ପ୍ରସ୍ତରକୁ ଆମେ ଗଣ୍ଠି କରିବା, ଆଉ ଅନ୍ୟଟି ସେହିପରି ହିଁ ରହିଥିବ। ବର୍ତ୍ତମାନ ଆମେ ଯେଉଁଠାରେ ଯେଉଁ ଦୁଇ କପଡ଼ାକୁ ଜଏଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆମେ ଟାକ୍ କରିବା। ତ ଦେଖନ୍ତୁ କିପରି ଟାକ୍ ହେଉଛି। ଟାକ୍ଟି ଆମ ଦୂର ଦୂରରେ କରାଯାଇଥାଏ। ତ ସେଇଟା ପାଖରେ କଲେ କ'ଣ ହୁଏ ନା ସୂତା ଶୀଘ୍ର ଖୋଲି ହୋଇନଥାଏ, ଆଉ ଦୂର ଦୂରରେ କଲେ ସେଇଟା ଆମର ଟାଣିଦେଲେ ଶୀଘ୍ର ଖୋଲି ଯାଇଥାଏ। ତେଣୁକରି ସେଇଟା ତ ଖାଲି ଜଏଣ୍ଟ କରିବା ପାଇଁ ହେଇଥାଏ ନା, ତ ତାକୁ ଆମେ ସେହିପରି ହିଁ କରିବା। ଏବେ ଦେଖନ୍ତୁ, ଟାକ୍ ସିଲେଇ ଆମର ହୋଇଯାଇଛି। ଏବେ ଆମେ ଆକୁ ମେସିନ୍ରେ କରି ସୂତାଟିକୁ କାଢ଼ିଦେବା। ତ ଦେଖନ୍ତୁ, ସୂତାଟି କେମିତି ଟାଣିଦେଲେ କିପରି କାଢ଼ି ହେଇଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଓ ଆପଣମାନେ କିଛି ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।